ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଲଞ୍ଚ ତିଆରି କରିବା। ଦେଖନ୍ତୁ, ମୁଁ ଲଞ୍ଚରେ ସବୁ କ'ଣ କ'ଣ ତିଆରି କରିଛି। ଛତୁ ତରକାରୀ, କଦଳୀ ଭଜା, କୁନ୍ଦୁରି ଆଳୁ ଭଜା ଏବଂ ଭେଣ୍ଡି ଖଟା। ପ୍ରଥମେ ଏମିତି ଛତୁକୁ ଭଲସେ ଧୋଇ ନେବା। 4-5 ଥର ଧୋଇ ସାରି ତାକୁ ଦେଖନ୍ତୁ, ଏମିତି ଘଷି ଘଷି ଧୋଇକି ତାକୁ ପୁରା ସଫା କରିଦେବା। ଏମିତି ଭାବରେ ଧୋଇଲେ ଛତୁ ଆଉ ବାଲି ଲାଗିବନି। ପ୍ରଥମେ ତାକୁ ଏମିତି ଭଲସେ ପୁରା ଚକଟି ଚକଟି ଧୋଇ ଛୋଟ ଛୋଟ ପିସ୍ କରି କାଟି ନେବା। ପୁଣି ଆଉ ଥରେ ଭଲ ପାଣିରେ ତାକୁ ଧୋଇଦେବା। ଦେଖନ୍ତୁ, ଏଠି ସବୁ ମୁଁ କେମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାକୁ ଭଲ ପାଣିରେ ଦେଇ ଦେଇକି ଧୋଇ ଦେଉଛି। ଏଇ ଛତୁର ନାମ କ'ଣ, ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିହାତି ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ପ୍ରଥମେ ମୁଁ ତାକୁ ଧୋଇକି ରଖିଦେଲି। ଏବେ ତେଲ ଗରମ କରି ସେଥିରେ ଜହ୍ନି ଆଉ ଆଳୁକୁ ଭଲସେ ହଳଦୀ ଆଉ ଲୁଣ ଦେଇ ଭାଜି ନେଲି। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ଜହ୍ନି ଆଉ ଆଳୁ ଭଜା। ସେଇ କରେଇରେ ଟିକେ ତେଲ ଦେଇ ପୁଣି ଛତୁକୁ ମୁଁ ଭଲସେ ଭାଜି ନେବି। ଟିକେ ଛତୁରୁ ପାଣି ବାହାରି ସାରିଲା ପରେ ସେଥିରେ ଦେବି ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ ଭାଜିକି କାଢ଼ି ନେବା। ଏବେ ପୁଣି ଗରମ ତେଲରେ ତେଜପତ୍ର, ଟିକେ ଚିନି ଆଉ ଦୁଇଟା ପିଆଜକୁ କାଟି ଭଲସେ ଭାଜି ନେବା। ସେଥିରେ ଦେବା 2 ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଚିକେନ୍ ମସଲା, କିଛି ଟମାଟୋ କଟା ଏବଂ ଲୁଣ ଦେଇ ତାକୁ ଭଲସେ ଆମେ କଷି ନେବା। କଷି ଆସିସାରିଲା ପରେ ସେଥିରେ ଜହ୍ନି ଆଳୁକୁ ପକାଇଦେବା। ଏବେ ଛତୁକୁ ମଧ୍ୟ ପକାଇଦେବା। ଭଲସେ କଷି ସାରିଲା ପରେ ସେଥିରେ ପାଣି ଦେଇଦେବା। 5 ମିନିଟ୍ ପାଣି ଫୁଟି ଆସିଲେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ମୋର ତିଆରି ହେଇଗଲା ଛତୁ ଜହ୍ନି ଆଳୁ ତରକାରୀ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଜୟ ଜଗନ୍ନାଥ।